ନମସ୍କାର, ମୁଁ ରଞ୍ଜିତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଭା ସ୍ମୃତି କାର୍ଯ୍ୟକ୍ରମ। ସମସ୍ତଙ୍କର କିଛି କିଛି ସ୍ମୃତି ଥାଏ ପିଲାଦିନର, ଏମିତି କିଛି ଘଟଣା ମୋର ମଧ୍ୟ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିଯାଇଛି। ଆସନ୍ତୁ ତାହେଲେ ଆଜି ଶୁଣିବା କ୍ଷୁଦ୍ର ଗଳ୍ପଟିଏ, ଯାହାର ନାମ ହେଲା ଦାନ। ବୈଶାଖ ମାସରେ ଖରାଦିନରେ ଆଇର ଗୁଡ଼ ପାଣି ଥିଲା ଖରାର ଏକମାତ୍ର କାଟ। ସବୁଦିନ ସକାଳୁ ଉଠି ଆଈ ମାଠିଆଟେ ଗୁଡ଼ ପାଣି ତିଆରି କରେ ଏବଂ ଘର ବାହାରେ ଯାଇ ଦୂର ଦୂରରୁ ଆସୁଥିବା ଲୋକଙ୍କୁ ବାଣ୍ଟେ। ପାଖ ଜଙ୍ଗଲରେ ଥିବା ଆଦିମବାସୀ ଲୋକମାନେ ଆସନ୍ତି, ସେମାନେ ନିଜର ବନ୍ୟଜାତ ଦ୍ରବ୍ୟ ସବୁ ଦେଇଯାଆନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଥିଲା ଚୂନକୋଳି ବାଲି, ଆମେ ତାକୁ ସେଇ ନାଁରେ ହିଁ ଜାଣିଥିଲୁ କାରଣ ସିଏ ପ୍ରାୟ ଜଙ୍ଗଲରୁ ଚୂନକୋଳି ଆଣି ଆମମାନଙ୍କୁ ଦେଉଥିଲା। ଚୂନକୋଳି ବାଲିର କୌଣସି ପଇସାପତ୍ର ହିସାବ ନଥିଲା, ସେ ପାଖରେ ଡବାଟେ ରଖିଥାଏ, ଯେତିକି ଚୂନକୋଳି ଦିଏ ସେତିକି ଖୁଦ ବଦଳରେ ନିଏ। ଆଉ ଯେଉଁଦିନ ତା ପାଖରେ ଚୂନକୋଳି ନଥାଏ ସେ ଖୁଦ ନିଏନି, ସେ ସବୁବେଳେ କହେ, ମା ମୁଁ ଯେଉଁଦିନ ଚୂନକୋଳି ଦେବି ସେଇଦିନ ଖୁଦ ନେବି, ମୁଁ କଷ୍ଟ ପଡ଼ି ଖାଇବି। ତେଣୁ ଆଈର ତା'ର ଗୋଟେ ଅଲଗା ସମ୍ପର୍କଟେ ଗଢ଼ି ଉଠିଥିଲା। ଥରେ ଏମିତି ହେଲା, ଦୁଇ ଦିନ ଯାଏଁ ଚୂନକୋଳି ବାଲିର ଦେଖା ହେଲା, ଆଈ ଅସ୍ତବ୍ୟସ୍ତ ହୋଇପଡ଼ିଲା। ଖରାଦିନର ଝାଞ୍ଜି ପବନରେ କାହାର ପ୍ରାଣ ଯିବାଟା କିଛି ଆଶ୍ଚର୍ଯ୍ୟ କଥା ନୁହେଁ, ତେଣୁ ଦୁଇ ଦିନ ପର୍ଯ୍ୟନ୍ତ ଆଈର ପାଟିରୁ ଖାଲି ବାହାରୁଥିଲା, ଭଗବାନ ଚୂନକୋଳି ବାଲିର ଦେଖା ଟିକେ ଦେଇଦିଅ, ସେ ପଛେ ଚୂନକୋଳି ନ ଦେଉ ପିକ୍ଫୁତ ନ ନେ। ହଠାତ୍ ତୃତୀୟ ଦିନ ଚୂନକୋଳି ବାଲି ଆସିଗଲା, ତା ମୁଣ୍ଡରେ ଆଉ ବାଉଁଶର ଟକେଇ ନଥିଲା କି ନଥିଲା ସେଥିରେ ଚୂନକୋଳି। ମୋ ଆଈ ତାକୁ ଚାହିଁଥାଉ, ଚୂନକୋଳି ବାଲି ଆଈକୁ ଧରାଇଦେଲା ପୁଡ଼ାଟି ଯେଉଁଟା ପତ୍ରରେ ତିଆରି ହେଲା, ଆଉ ତା ଭିତରେ ଥିଲା କିଛି ଖଣ୍ଡ ଗୁଡ଼। ଚୂନକୋଳି ବାଲି କହିଲା, ମା ତୁମେ ବହୁତ ପୁଣ୍ୟ କରିଛ, କାଲି ଲୋକ ଆସି ଜଙ୍ଗଲ ସଫା କରିଛନ୍ତି, ତେଣୁ ମୋ ପାଖରେ ଆଉ ଚୂନକୋଳି ଗଛ ନାହିଁ ଯେଉଁଥିରେ ମୁଁ ଚୂନକୋଳି ଆଣିକି ବିକିପାରିବି, କିନ୍ତୁ ଏତିକି ଗୁଡ଼ ଆଣିଛି, ତୁମ ଏଇଟାକୁ ବାଣ୍ଟି ଦିଅ, ଆଗାମୀକାଲି ନଈ ଆରପାରିରେ ଜଙ୍ଗଲ କଟା ହେବାର, ମୋ ପାଇଁ ଟିକେ ପୂଜା କରିଦିଅ, ଯେମିତି ସେ ପାଖ ଜଙ୍ଗଲଟା କଟା ନଯାଉ, ସେ ପାଖରେ ଯେଉଁମାନେ ଚୂନକୋଳି ଆଣୁଛନ୍ତି ସେମାନେ ଛୋଟ ଛୋଟ ଛୁଆ, ସେମାନେ ଆଉ କୌଣସି ଉପାୟରେ ଜୀବନ ବହନ କରିପାରିବେ। ଆଈ ଓ ମୁଁ ଚାହିଁଥିଲୁ ଚୂନକୋଳି ବାଲି, ଆଈ ଧରାଇଦେଲା ଖୁଦ ଗଣ୍ଡାକ, ଆଉ ଚୂନକୋଳି କହିଲା, ମୁଁ ଜାଣିଛି ତୁ ତ ଏମିତିରେ ଖୁଦ ନେବୁନି, କିନ୍ତୁ ଏଇ ଖୁଦଟାକୁ ନେଇକି ନୁଇ ଆରିପାରେ ବାଣ୍ଟିଦେବୁ, ସେମାନଙ୍କ ଛୋଟ ଛୋଟ ଛୁଆ ସେମାନଙ୍କ କାମରେ ଲାଗିବ। ଚୂନକୋଳି ବାଲି କିଛି କହିଲାନି, ଖୁଦ ଗଣ୍ଡା ନେଲା ଚାଲିଗଲା। ମୁଁ ଚାହିଁଥାଏ ଚୂନକୋଳି ବାଲିକୁ ଆଉ ଭାଇକୁ ଆଉ କେତେବେଳେ ଗୁଡ଼ ପାଣିର ମାଠିଆଟିକୁ। ଧନ୍ୟବାଦ।